ଗତକାଲି ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ମନ୍ଦିରରେ ଦାନ ହୁଣ୍ଡି ଖୋଲାଯାଇ ଗଣତି ଆରମ୍ଭ ହୋଇଥିଲା। ଚାରିମାସର ବ୍ୟବଧାନ ପରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆଜି ହୁଣ୍ଡି ଖୋଲାଯାଇଥିଲା। ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ପୋଲିସ ଏବଂ ମନ୍ଦିର ପରିଚାଳନା କମିଟି କର୍ତ୍ତାଙ୍କ ଉପସ୍ଥିତିରେ କଡ଼ା ସୁରକ୍ଷା ବଳ ଭିତରେ 9ଟି ହୁଣ୍ଡି ଖୋଲାଯାଇ ଗଣତି ଚାଲିଥିଲା। ତେବେ 9ଟି ହୁଣ୍ଡିରୁ ଦାନ ଅର୍ଥ ଗଣତି କାର୍ଯ୍ୟରେ ମହିଳା ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଓ କିଛି ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରାଯାଇଛି। ଗଣତି ପ୍ରକ୍ରିୟାରେ ପ୍ରାୟ 200 ସ୍ୱେଚ୍ଛାସେବୀ ମହିଳା ନିୟୋଜିତ ହୋଇଥିଲେ ଆଉ ବର୍ତ୍ତମାନ ଶେଷ ହୋଇଛି ଗଣତି। ହୁଣ୍ଡିରୁ ନଗଦ 19,15,422 ଟଙ୍କା ସହିତ 53 ଗ୍ରାମ ସୁନା ଓ 2,392 ଗ୍ରାମ ରୂପା ବାହାରିଥିବା ଜଣାପଡ଼ିଛି। ଏଥିସହିତ ବିଭିନ୍ନ ପ୍ରକାର 33ଟି ବିଦେଶୀ ନୋଟ୍ ମଧ୍ୟ ବାହାରିଛି। ଏଥିରେ ଇଂଲଣ୍ଡର 20 ପାଉଣ୍ଡ ନୋଟ୍ 20ଟି, 10 ପାଉଣ୍ଡ ନୋଟ୍ 10ଟି, କାନାଡ଼ାର 5 କାନାଡ଼ିଆନ ଡଲାର ଗୋଟିଏ, ଆମେରିକାର 20 ଡଲାର ନୋଟ୍ 1ଟି ଏବଂ ଥାଇଲାଣ୍ଡର 100 ଥାଇୱାନ ନୋଟ୍ ହୁଣ୍ଡିରୁ ବାହାରିଛି। ସୂଚନା ଅନୁସାରେ ଗତ ମାର୍ଚ୍ଚ 18 ଘରେ ମା ମଝି ଘରିଆଣୀଙ୍କ ହୁଣ୍ଡି ଖୋଲାଯାଇ ଗଣତି ହୋଇଥିଲା। ଏଥିରୁ 89 କଳସା 72,225 ଟଙ୍କା ସହିତ ସୁନା 62 ଗ୍ରାମ ଏବଂ ରୂପା 2 କେଜି 300 ଗ୍ରାମ ସଂଗ୍ରହ ହୋଇଥିବା ବେଳେ 62ଟି ବିଦେଶୀ ନୋଟ୍ ମଧ୍ୟ ମିଳିଥିଲା। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ଶେୟାର୍, ସବସ୍କ୍ରାଇବ୍ କରନ୍ତୁ।